ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଜି ଆମର ହେଉଛି ଛତୁ ମସଲା, ଆଉ ସେଥିପାଇଁ ଆମେ ଏଠି ପ୍ରସ୍ତୁତ କରିଛୁ ଲଙ୍କା, ଅଦା, ରସୁଣର ଗୋଟେ ପେଷ୍ଟ, ଆଉ କିଛି ଟମାଟୋ କଟା, ଆଉ କିଛି ଫ୍ରାଏ ହେଇଥିବା ପିଆଜ। ଆଉ ଏଥର ଏଗୁଡ଼ା କାଟି ସାରିଲା ପରେ ଆମେ ପ୍ୟାନ୍ରେ କିଛି ତେଲ ପକାଇ କଡ଼େଇରେ ସେଥିରେ ଆମେ ଆଳୁକୁ ଫ୍ରାଏ କରିନେଲେ। ଆଉ ଏଠି ମୁଁ ଏଇଥିପାଇଁ କହୁଛି, କାରଣ ଆଜି ପତିଦେବ ରୋଷେଇ କରୁଛନ୍ତି ସ୍ପେସିଆଲି, ତ ସେଥିପାଇଁ। ଆଉ ଏଠାରେ ସେ ଆଳୁକୁ ହେଇଗଲା ପରେ ସେଥିରେ ପଞ୍ଚୁ ଫୁଟଣ, ତାପରେ କିଛି ପିଆଜ ଆଡ଼୍ କରାହେଲା। ଆଉ ସେ ପିଆଜ ଯେଉଁ ଆମର ଟିକେ ଭାଜିଲା ପରେ ସେଇଥିରେ ଆମର ପୂର୍ବରୁ ପ୍ରସ୍ତୁତ ହେଇକି ରହିଥିବା ଫ୍ରାଏ ପିଆଜକୁ ଆମେ ଆଡ଼୍ କରିଦେଲୁ। ଆଉ ସେ ତାକୁ କିଛି ସମୟ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଟିକେ ଭାଜିବାକୁ ପଡ଼ିବ। ଆଉ ସେଗୁଡ଼ା ଭଲସେ ନ ଭାଜି ହେଲେ ଟିକେ କଞ୍ଚା କଞ୍ଚା ସ୍ମେଲ୍ ରୁହେ, ସେଗୁଡ଼ା ଖାଇବା ପାଇଁ ଏତେ ଭଲ ଲାଗେନି। ତ ସେଇ ଦୃଷ୍ଟିରୁ ଆମେ ତାକୁ ଟିକେ ଭଲକି ଭାଜିଲୁ। ଆଉ ତାପରେ ଯେଉଁ ମସଲା କୁଟା ହେଇକି ଥିଲା, ତାକୁ ଆମେ ସେଥିରେ ଆଡ଼୍ କରିଥିଲୁ, କାରଣ ମସଲା ବଟା ଅପେକ୍ଷା କୁଟାଟା ଟିକେ ଅଧିକ ମାନେ ଟେଷ୍ଟ ଲାଗେ। ତ ସେଥିପାଇଁ ଛେଚା ମସଲା ପ୍ରସ୍ତୁତ ହେଇଥିଲା। ଏବେ ତାକୁ ଆମେ ଟିକେ ଭଲକି କଷିବା। ଆଉ ଯେତେବେଳେ ପୁରା କଷି ହେଇଯିବ, ତାପରେ ସେଥିରେ ଟିକେ ଲୁଣ ଆମେ ସ୍ୱାଦ ଅନୁସାରେ ଆଡ଼୍ କରିବା। ଆଉ ଆମେ ଯେ ଯେଉଁ ପରିମାଣରେ ଯିଏ ଯେତିକି ଖାଆନ୍ତି ଆଉ କ୍ୱାଣ୍ଟିଟି ଅନୁସାରେ, ଆଉ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେବା। ଆଉ ତାପରେ ତାକୁ ଟିକେ ଭଲକି କଷିବା। ଯେତେ କଷି ହେବ, ତରକାରୀଟା ସେତେ ଅଧିକ ଟେଷ୍ଟ ଲାଗେ। କିଛି ଆଉ ସେଥିରେ କିଛି ଲଙ୍କା ପାଉଡ଼ର ଆଡ଼୍ କଲେ ସେଠି ଟେଷ୍ଟ ବଢ଼ାଏ, ଟିକେ ରାଗ ରାଗ ଲାଗେ, ଭଲ ଲାଗେ। ଆଉ ତ ସେଇଭଳି ଭାବରେ କିଛି ସମୟ କଷିବାକୁ ପଡ଼ିବ। ଆଉ ଏଠାରେ ପତିଦେବ ପୁରା କଷିବାରେ ବ୍ୟସ୍ତ। ଏଇ ମସଲା ଯେତେବେଳେ କଷି ହେଇଯିବ, ସେଥିରେ ଆମେ ଚପ୍ କରିକି ରଖିଥିବା କଟା ଟମାଟୋକୁ ଆମେ ଆଡ଼୍ କରିବା। ଆଉ ତାକୁ ପୁଣି ଥରେ କଷିବାକୁ ଷ୍ଟାର୍ଟ କରିବା। ଯେତେବେଳେ ଆମେ କଷୁଛନ୍ତି, ସେତେବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି କଷିବାକୁ ପଡ଼ିବ। ଆଉ ଟମାଟୋ ହେଇଗଲା ପରେ ଏଠି ଆଳୁକୁ ଆଡ଼୍ କରିଦେବା। ପୂର୍ବରୁ ଆମର ଫ୍ରାଏ ହେଇ ରହିଥିବା ଆଳୁକୁ ସେଥିରେ ଆମେ ଆଡ଼୍ କରିବା ଆଉ ତାକୁ ଭଲସେ ଭାବରେ କଷିବା। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ପୂର୍ବ ଦିନର ଭିଡ଼ିଓ। ଯେହେତୁ ଟାଇମ୍ ନଥିଲା, ମୁଁ ତାକୁ ଆଉ ଏଡ଼ିଟିଂ ହେରିକା କରିପାରିନଥିଲି, ତ ଆଜି ଛାଡ଼ୁଛି। ଆଉ କଷିଗଲା ପରେ ଆମେ ସେଥିରେ ଆମର ଯେଉଁ ଭାଜିକି ରଖିଥିବା ପୂର୍ବରୁ, ସେଇଟା ସେଥିରେ ଆଉ ଭିଡ଼ିଓ ମୁଁ ଛାଡ଼ି ପାରିନି, ସେଇ ଭଜା ହେଇକି ଥିଲା ପୂର୍ବରୁ ଛତୁ, ଆଉ ସେଇ ଛତୁକୁ ସେଇଥିରେ ପକାଇକି ତାକୁ ଆଉ ଟିକେ ଲୋ ଫ୍ଲେମ୍ରେ ଭାଜିବା। ଆଉ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା ଟିକେ ପାଣି ଦେଇ ଦେଇ ଟିକେ ଟିକେ କଷିବା, କାରଣ ତଳ ନହେଲେ ଲାଗିଯିବ। ଟିକେ ଟିକେ କଷିଲେ ସେ ଭଲସେ କଷି ହେବ। ଆଉ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ଛତୁର ମସଲା, ଆଉ ବହୁତ ଟେଷ୍ଟି ହେଇଥିଲା। Thank you ପତିଦେବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା। ରହୁଛି, ଜୟ ଜଗନ୍ନାଥ।